हाय सांग मैंने गुड मॉर्निंग केमिति अच्छंती आपण मैंने आशा करछि आपण माने बहुत भलरे थे मु भी बहुत भलरे अछि मोर ब्लॉग को आपण मानको बहुत बहुत स्वागत। चलतु आज ब्लॉग स्टार्ट करिया। देखंतु हमर एबे रोसई चलछि भाउज बर्तमान रोसई करछंती। हमर मसला भी रेडी हो गलानी पियाज भजा चलछि सागर ऑलमोस्ट रेडी हो जाइए। पटल आलू कोरमा हम ये है नड़िया ये है भाउज तक रोसई चल चोटी गुड़ा उठा मैडम सांग मैंने भी तुमको देखु भाउजर जेहेतु सका ड्यूटी अच्छी जल्दी जल्दी रोसई सारिकी भाउज ड्यूटी जी मोर ड्यूटी बुलूची पूरा अंडा काकोरा चकली आरिसा अंडा काकोरा चकली आरिसा बने छिए नाना रे असकिए खाइबो हमर बाबू बड़ी खाइबो रूम में खास कर भाउज नथिले पूरा लाइफ पूरा रूम टा ही बोरिंग लगे कौन कर आम कथा तो बुझा लोक कहीं ना से रूम भीतर बसवा कथा कौन कर टाइम स्पेंड ही होना पड़ा कौन पैसा आम कंपानी जेहेतु शिफ्ट होती अलग बड़ कंपानी बर्तमान 4 दिन सबुरी मन लागे बस रूम छुट्टी हम बस गोटे प्रकार लगा लागला 4 दिन पूरा बोरिंग हो पूरा अदा मसला पेस्ट हो गलानी लंका गुंड पड़ला हलदी गुंड कौन है जीरा गुंड गरम मसला धनिया पाउडर एटा कौन मु जानी एटा मु चिन्ह मसला पड़गला गैस पड़गला फिर रहा नड़िया पानी तापर केत पक मु जाने ये है पटल तरकारी पटल आलू भजा फ्राए हो खाइबे जल्दी पलि आसतु एति तरकारी आम 4टा लोक खाइबू भाउज बर्तमान खाइबे आ टिफिन नहीं जीवे तापर पुणी दीपर को भाई आम समस्ते खाइबू से हिसाब से जी आसबे देखी चाहिए आसबे आ नहीं आसबे मुझे प्रेम डाकुची माने लोक आसबे सांग मैंने आसबे नी मसला मसला है कौन चौड़ नड़िया खाली पानी टा पड़ो कि सांग माने किए खाइबे आसतु कौन तरकारी तुम कौन तरकारी कर सांग मैंने आस खाइबा पटल कुर्मा नड़िया पानी बर्तमान छंका हो गला से पानी गुड़ा कौन कर से पानी गुड़ा नड़िया गुड़ा
କ'ଣ କରିବ ଦେଖନ୍ତୁ ସାଙ୍ଗମାନେ ମସଲା ପୁରା ରେଡ଼ି ଏବେ କ'ଣ ପଡ଼ିବ ଆସ କିଏ ଖାଇବ ଆମ ରାଜା ବାବୁର ଚିକେନ ମସଲା ପଡ଼ୁଛି ଆସ କିଏ ଖାଇବ ଆମ ରାଜା ଶନିବାରରେ ଚିକେନ ମସଲା ପକେଇ ଦେଉଛି ଦେଖନ୍ତୁ ଭେଜ ଚିକେନ ମସଲା ବି ଗୋଟେ ଅଛି ସବୁ ରକମ ପକେଇ ଗୁଣ୍ଡ ହେଇଛି ଏଇଟା ଆଚ୍ଛା ଆଚ୍ଛା ଚିକେନ ଫିକେନ ପଡ଼ିକି ଗୁଣ୍ଡ ହେଇଛି ନା କ'ଣ ସେମିତି ନାହିଁ ଆଉ ଚିକେନ ଫିକେନ ପଡ଼ିକି ଗୁଣ୍ଡ ହେଇଥିଲେ ଚିକେନ ମସଲା ତାକୁ କୁହନ୍ତି ମାଛ ମାଛ ଗୋଡ଼ ପଡ଼ିକି ଗୁଣ୍ଡ ହେଇଛି ଚିକେନ ତ ନଖ ଫକ ପଡ଼ିକି ଗୁଣ୍ଡ ହେଇଛି ସାଙ୍ଗମାନେ ଆପଣ କୁହନ୍ତୁ ଚିକେନ ମସଲା କେମିତି ରେଡ଼ି ହୁଏ ମୁଁ ତ ଜାଣିନି ଡାଲଚିନି ଲବଙ୍ଗ ଡାଲଚିନି ଚିଲି ନୁହଁ ଡାଲଚିନି କମେଡି କରିଦେଉଛୁ ମଝିରେ ଡାଲି ଚିଲି ନା ଡାଲି ଚିନି ଡାଲଚିନି ଏବେ ହେଲା ନା ଡାଲି ଚିନି ଡାଲଚିନି କହିଲି ମୁଁ ସାଙ୍ଗମାନେ ବୁଝି ଯାଇଥିବେ ଚିକେନ ମସଲାରେ କମେଣ୍ଟ କରନ୍ତୁ କ'ଣ କ'ଣ ସବୁ ପଡ଼ି ଗୁଣ୍ଡ ହେଇକି ପାଉଡରଟା ବନା ହେଇଥାଏ ଆଜି ପର୍ଯ୍ୟନ୍ତ କହିଦେଉଛି ଡାଲଚିନି ଲବଙ୍ଗ ଗୁଜୁରାତି ଆଉ ହେଲା ଗୋଲମରିଚ ମତେ ଲାଗୁଛି କୋଉଠି ମସଲା ଫ୍ୟାକ୍ଟ୍ରିରେ କାମ କଲା ଭଳିଆ ଗାର୍ମେଣ୍ଟରେ ଆମର ଏଇଠି ହଉଛି ମସଲା ନା ମସଲା ଫ୍ୟାକ୍ଟ୍ରି ମତେ ଲାଗୁଛି କୋଉଠି ଗାର୍ମେଣ୍ଟରେ ନାହିଁ ତ ଇଏ ମସଲା ଫ୍ୟାକ୍ଟ୍ରିରେ କାମ କଲା ଭଳିଆ ଲାଗୁଛି ନହେଲେ ଏତେ ସବୁ କଥା ହିଁ ଜାଣିଥାନ୍ତା କେମିତି ସାଙ୍ଗମାନେ କମେଣ୍ଟ କରନ୍ତୁ ଦେଖ ଏ ଚେକି ଦେବୁ ସାଙ୍ଗମାନେ କମେଣ୍ଟ କରନ୍ତୁ ଦେଖ ଚିକେନ ମସଲା କ'ଣ କ'ଣ ସବୁ ପଡ଼ିବ ନଡ଼ିଆ ପାଣି ମୁଁ ଜାଣି ଚିକେନ ମସଲାରେ ଦେଖ ଦେଖ ସାଙ୍ଗମାନେ ଏବେ ନଡ଼ିଆ ପାଣି ପଡ଼ିଲା ତରକାରୀଟା ତ ବହୁତ ବଢ଼ିଆ ଦେଖାହେଉଛି ଟେଷ୍ଟ ଏତେ ପର୍ଯ୍ୟନ୍ତ କରିନି ଟେଷ୍ଟ କଲେ ଜଣାପଡ଼ିବ ମିଶିଯାଅ ଯେ ଟେଷ୍ଟ କରିବାର ଅଛି କଳା ଦେଖାଗଲା କ'ଣ ତରକାରୀ ତରକାରୀଟା କୋଉଠି କଳା ଦେଖାଗଲା ତମର ଧଳା ଧଳା କଳା ସେ ନଡ଼ିଆ ପାଣିଟା ପଡ଼ିବ ତାପରେ କି ନା ଫୁଟିଲା ପରେ ତାପରେ କଲରଟା ଆସିଯିବ ନା କାହା ଘରେ ରୋଷେଇଆ ଦରକାର ମୁଁ ନମ୍ବର ପକେଇଦେବି ଡିସ୍କ୍ରିପ୍ସନରେ ଆପଣମାନେ ମେସେଜ କମେଣ୍ଟ କରିବେ କାହାର ରୋଷେଇଆ ରେଡି ଅଛି ମତେ ଯୋଗେଇ ଦବ ମୁଁ କରିଦେବି ରୋଷେଇଆ ପାଇଁ ଯିବେ ହେଲା କି ଓକେ ଆପଣମାନଙ୍କର ଯାହାର ବି ରୋଷେଇ ଦରକାର ଖାନା ପିନା ଦରମା ବିନା ହେଲା ଓକେ ଖାଲି ଖାଇବା ପିଇବା ପାଇଁ ଖାଲି ଲାଇକ୍ ଆଉ ସବସ୍କ୍ରାଇବ ଦରକାର ଆଉ ମୋର କିଛି ଦରକାର ନାହିଁ ସେ ଲାଇକ୍ସକୁ ସବସ୍କ୍ରାଇବ ପାଇଁ ତମମାନଙ୍କ ଘରକୁ କାମ କରିବା ପାଇଁ ଯିବେ ଏତେ ସବୁ ଫାଇଦା ମିଳୁଛି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଆନ୍ତୁ ଦୀପଦୀପ୍ତି ଲାଇଫଷ୍ଟାଇଲ ସେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ବଟନଟାକୁ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଆଉ ଏମିତି ଗୋଟେ ରୋଷେଇଆ ଫ୍ରି ମିଳିବ ଜଲ୍ଦି ଜଲ୍ଦି ଓକେ ଜଲ୍ଦି ଜଲ୍ଦି ଯାଆନ୍ତୁ ସାଙ୍ଗମାନେ ବାଏ